କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚୋ ପଞ୍ଚାୟତର ଶିବ ନାରାୟଣପୁର ଗାଁ। ଏହି ଗାଁରେ ବାସ କରନ୍ତି 700 ପରିବାର। ସବୁଠୁ ବଡ଼ କଥା ହେଲା, ଏହି ଗାଁରେ ବାସ କରୁଥିବା 4000 ଲୋକଙ୍କ ମଧ୍ୟରୁ 90% ଲୋକ ପରିବା ଚାଷକୁ କରିଛନ୍ତି ପ୍ରଧାନ ଜୀବିକା। ଗାଁର ଉଚ୍ଚ ଶିକ୍ଷିତ ଯୁବକ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ମାଟିରେ ଶ୍ରମ ଓ ସ୍ୱେଦ ଦେଇ ଅମଳ କରୁଛି ସୁନାର ଫସଲ। ଚାଷୀ ନିଜସ୍ୱ ଉଦ୍ୟମରେ ବୁନ୍ଦା ଜଳସେଚନର ବ୍ୟବସ୍ଥା କରିଛି। କ୍ଷେତରେ ପାରମ୍ପରିକ ବ୍ୟବସ୍ଥା ସହିତ ଓ ପ୍ରଯୁକ୍ତି କୌଶଳକୁ ପ୍ରୟୋଗ କରି ଲାଭ ଉଠାଉଛି ଚାଷୀ। କୃଷିଭିତ୍ତିକ ଅର୍ଥନୀତି ଆଣିଛି ଗାଁରେ ପରିବର୍ତ୍ତନ। ପ୍ରତ୍ୟେକଟି ଚାଷୀ ବାର୍ଷିକ 2-3 ଲକ୍ଷ ଟଙ୍କାର ରୋଜଗାର କରୁଥିବାରୁ କୋଠା ଘର ଓ ପିଲାଙ୍କୁ ଶିକ୍ଷା ଦେବାରେ ସକ୍ଷମ ହୋଇଛନ୍ତି। ଆଉ ଯେଉଁଠି ଚାକିରି ପାଇଁ ଯିବାରୁ ତ ସେଠି ପଇସା କିଛି ନଦେ, ଚାକିରି ବି ହେଉନି। ଆମେ ଆର୍ଥିକ ସର୍ଟ, ଆମ ମୁଁ ବି ମୋ ସହିତ ବି ଆମ ଗାଁରେ ବି ହେଉଛି ପଢ଼ା ଶିକ୍ଷିତ ପିଲା ବି କାମ କରୁଛନ୍ତି। ସେମାନେ ସେଇ ଅର୍ଥର ଅଭାବ ଯୋଗୁଁ ସେମାନେ ଏଇ ପରିବା ଚାଷ କରିକି ନିଜର ଜୀବିକା ନିର୍ବାହ କରୁଛନ୍ତି। 5000 ଲୋକ ଏଠି 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଚାଷର ଆମେ ସବୁ କଥା ପାଉଛୁ ଏଠି, ଜହ୍ନି, କଲରା, ପୋଟଳ, ସବୁ ଜିନିଷ ସଫିସିଏଣ୍ଟ ଆମେ ବାରମାସୀ ରୋଜଗାର କରୁଛୁ। କ'ଣ କାହାରି ଉପରେ ଆମେ ଡିପେଣ୍ଡ କରୁନୁ, କୌଣସି ରାଜନୈତିକ ଉପରେ ଆମେ ଯାଉନୁ, କାହା ଉପରେ ଆମର ହିସାବ ନା। ଆମେ ମାଟି ମା' ସହିତ ଲଢ଼ିବୁ, ମାଟି ମା'କୁ ପୂଜା କରିବୁ, ମାଟି ମା' ଆମକୁ ଦାନା ଦେବ। ଏଇ ମାଟି ମା'ରୁ ରୋଜଗାର କରିକି ଆମେ 2-3 ପର୍ଯ୍ୟନ୍ତ ଘର କଲୁଣି, ଆମ ପିଲାମାନେ ବି ଡେଭଲପମେଣ୍ଟ କଲେଣି। ଗାଁ ଚାରିପଟେ ସବୁଚିମା ଭରା ଚାଷ କ୍ଷେତ। କେଉଁଠି ଚାଷୀ ପାଳଭୂତକୁ ଠିଆ କରି କ୍ଷେତର ସୁରକ୍ଷା ବ୍ୟବସ୍ଥା କରିଛି, ତ ଆଉ କେଉଁଠି ନିଜେ କ୍ଷେତ ଜଗିଛି। ବୟସ ଓ ଲିଙ୍ଗ ନିର୍ବିଶେଷରେ ପୁରା ଚାଷୀ ପରିବାରକୁ କ୍ଷେତରେ ଦେଖିବାକୁ ମିଳୁଛି। କିଏ ଜହ୍ନି ଓ କୋବି କ୍ଷେତରେ ପାଣି ଦେଉଛି, ତ କିଏ ପୁରୁଣା ଫସଲର ଅମଳ ପରେ ନୂଆ ଚାରା ଲଗାଉଛି। ଜହ୍ନି, କାକୁଡ଼ି, କଲରା, କୋବି, ପୋଇ ଆଦି ଫସଲରେ ପୁରି ଉଠିଛି କ୍ଷେତ। ଶୀତଳ ଭଣ୍ଡାର, ଗୋଦାମ ଘର ଓ ସୋଲାର ବାଡ଼ କରାଗଲେ ଚାଷୀ ପରିବା ଚାଷରୁ ଅଧିକ 2 ପଇସା ପାଇବେ ବୋଲି ରଖିଛନ୍ତି ମତ। ମୋର ହେଲା 1 ଏକର ଚାଷ, ବର୍ଷକୁ 2.5-3 ଲକ୍ଷ ବିକ୍ରି, ସେଇଥିରେ ଘର ଖର୍ଚ୍ଚ, ବନ୍ଧୁବାନ୍ଧବ ସବୁ ଚଳେ ଆଉ। ପ୍ରତ୍ୟେକ ସିଜିନ୍ରେ ଚାଷ ଆଜ୍ଞା ବାହାରେ ଭଲ ପରିବା ବାହାରେ। ଏଠି ଆମର ପରିବା ଚାଷ ହୁଏ, ମାନେ ଏଠି ପରିବା ସବୁ ଯାଏ ରାଞ୍ଚି, ଭଦ୍ରକ, ଆମର ବଡ଼ବିଲ, କାଲକାଟା, ଏମାନେ ସବୁ ସପ୍ଲାଏ କରନ୍ତି। କୁହନ୍ତୁ ଏଇଟା ହେଉଛି ବେଳେବେଳେ ନଷ୍ଟ ହେଉଛି, ବହୁତ ନଷ୍ଟ ହେଉଛି, ସେଇଟା ଚାଷୀ ଟିକିଏ ଲସ୍ ଆସନ୍ତି। ଯଦି ସରକାର ଚାହାନ୍ତେ ଗୋଟେ ଯଦି କୋଲ୍ଡ ଷ୍ଟୋର୍ କରନ୍ତେ, ତାହେଲେ ଚାଷୀ କିଛି ଆହୁରି ଇମ୍ପ୍ରୁଭ୍ କରିପାରନ୍ତେ। ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଆଜି ଯୋଗଉଛି ଦୁନିଆକୁ ହାର, ଏହାକୁ ପ୍ରମାଣିତ କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚୋ ପଞ୍ଚାୟତ ଶିବନାରାୟଣପୁର ଗାଁର। ଗାଁର ପ୍ରାୟ ସମସ୍ତ ଲୋକ ଏଇ ଚାଷ ଉପରେ ନିର୍ଭର କରିଥାନ୍ତି, ବର୍ଷ ସାରା ପନିପରିବା ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ଆନନ୍ଦପୁର, ସତୀଶ ସାହୁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।